ରୋହନ ତାରାର ଆପଣମାନଙ୍କୁ ନମନ। ଦରିଦ୍ରତା ଆଜିର ସମୟରେ ଏପରି ଏକ ବିଷୟ ନ କହିଲେ ନ ସରେ। କ'ଣ କରିବେ ନା ଗୃହରେ ମୋତିର ଶଙ୍ଖ ସ୍ଥାପିତ କରିବେ। ନିତ୍ୟ 109ଟି ଭାଙ୍ଗି ନଥିବା ଚାଉଳ ନେବେ। ମୋତି ଶଙ୍ଖରେ 1ଟି ଚାଉଳ ଦେବେ। ଏକଥର ମହାଲକ୍ଷ୍ମୀଙ୍କର ମନ୍ତ୍ର ପାଠ କରିବେ, ଯାହା ଆପଣଙ୍କ ପାଖରେ ସୁଲଭ, କୌଣସି ବି ମହାଲକ୍ଷ୍ମୀଙ୍କର ମନ୍ତ୍ର ହେଉନା କାହିଁକି। ଏହିପରି 109 ଥର ଚାଉଳ ଦେବା ସହ 109 ଥର ମନ୍ତ୍ର ପାଠ କରିବେ। ବର୍ତ୍ତମାନ ଶଙ୍ଖରେ ଚାଉଳ ଭରିଯାଇଥିବ। ପରଦିନ ସେହି ଚାଉଳକୁ ପକ୍ଷୀମାନଙ୍କୁ କିମ୍ବା ଜଳରେ ପ୍ରବାହିତ କରିଦେବେ। ଏହିପରି ବିଧିରେ 21 ଦିନ କରିବେ। ଧନ୍ୟବାଦ।